ହାଇ ଫ୍ରେଣ୍ଡସ୍, ଏଇ ତ ଓଡ଼ିଶାରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ପୁଣି ଥରେ। ତ ଫ୍ରେଣ୍ଡ, ଏଇ ଅଧ୍ୟାୟରେ ଆପଣମାନେ ଗୋଟେ ନୂଆ ସିରିଜ ଉପରେ ଜାଣିବାକୁ ଯାଉଛନ୍ତି। ତ ଏଇ ସିରିଜର ନାମ ହେଲା ତ ନାମକରଣ ପଛର କାହାଣୀ। ତ ଆଜି ଆମେ ଜାଣିବା ଭୁବନେଶ୍ୱର ଏମିତି ଏକ ସ୍ଥାନ, ଯୋଉ ସ୍ଥାନଟି ଆମର ଓଡ଼ିଶାର ସବୁ କୋଣକୁ ରେଲୱେ ଷ୍ଟେସନ ଦ୍ୱାରା ଜଡ଼ିତ। ତା ନାମ ହେଉଛି ମାଷ୍ଟର କ୍ୟାଣ୍ଟିନ, ଯାହାକୁ କି ରେଲୱେ ଷ୍ଟେସନ ନାମରେ ପରିଚିତ। ତ ଫ୍ରେଣ୍ଡସ୍, ଏଇ ମାଷ୍ଟର କ୍ୟାଣ୍ଟିନ ନାମକରଣ କାହିଁକି ଏମିତି ହେଇଛି? ତ ଏଟା ରେଲୱେ ଷ୍ଟେସନ ପରିବର୍ତ୍ତେ ମାଷ୍ଟର କ୍ୟାଣ୍ଟିନ ତା ନାଁ କାହିଁକି ହେଲା? ତ ୟା ପଛର କାହାଣୀ ଆମେ ଜାଣିବାକୁ ଚାହୁଁଛେ। ବନ୍ଧୁ, କୁହାଯାଏ ଯେ ମାଷ୍ଟର କ୍ୟାଣ୍ଟିନ ସହିତ ହଂସ ପରିବାରର ସମ୍ପର୍କ ଜଡ଼ିତ। ହଂସ ପରିବାର କହିଲେ ଓଡ଼ିଶାର ମାନ୍ୟଧନ୍ୟ ପ୍ରତିଷ୍ଠିତ ଉଦ୍ୟୋଗୀ ପରିବାର ମଧ୍ୟରୁ ଗୋଟିଏ ପରିବାର। ବନ୍ଧୁ, ଏହି ହଂସ ପରିବାର ଜଣେ ପ୍ରାଚୀନ ମୁଖିଆ ଏଇଠାରେ ପ୍ରଥମେ ଏକ ଟେଲରିଂ ଦୋକାନ ଦେଇଥିଲେ। ସେ ମୋ ବିଜୁବାବୁଙ୍କର ଏକ କୋଟଟି ରାତାରାତି ବନାଇ ଦେଇଥିବାରୁ ବିଜୁବାବୁ ତାଙ୍କୁ ବହୁତ ପ୍ରଶଂସା କରିଥିଲେ ଏବଂ ତାଙ୍କୁ ମାଷ୍ଟର ବୋଲି କହୁ ଏବଂ ଟେଲରକୁ ହିନ୍ଦୀରେ ମାଷ୍ଟର ବୋଲି କୁହାଯାଏ। ଏବଂ ସେଇ ଟେଲର ବା ମାଷ୍ଟର ପରବର୍ତ୍ତୀ କାଳରେ ଏକ ଜଳଖିଆ ଦୋକାନ, ଜଳଖିଆ ଦୋକାନକୁ କ୍ୟାଣ୍ଟିନ ବୋଲି ବି କୁହାଯାଏ। ଯେହେତୁ ସେ ମାଷ୍ଟରଙ୍କର କ୍ୟାଣ୍ଟିନ ହୋଇଥିଲା, ସେଥିପାଇଁ ଲୋକମାନେ ମାଷ୍ଟରଙ୍କର କ୍ୟାଣ୍ଟିନ ବୋଲି କହୁଥିଲେ। ଯେହେତୁ ଏଇ ଏରିଆରେ ପ୍ରଥମ କରି ଗୋଟିଏ ମାଷ୍ଟରଙ୍କର କ୍ୟାଣ୍ଟିନ ଖୋଲିଥିଲା, ତ ସେଥିପାଇଁ ଏଇ ଏରିଆକୁ ମାଷ୍ଟର କ୍ୟାଣ୍ଟିନ, ମାଷ୍ଟରଙ୍କର କ୍ୟାଣ୍ଟିନ କହୁ କହୁ ମାଷ୍ଟର କ୍ୟାଣ୍ଟିନ ରୂପେ ପରିଚିତ ହୋଇଥିଲା। ତ ଫ୍ରେଣ୍ଡସ୍, ଜାଣିଲେ ମାଷ୍ଟର କ୍ୟାଣ୍ଟିନକୁ କାହିଁକି ମାଷ୍ଟର କ୍ୟାଣ୍ଟିନ କୁହାଯାଏ। ତ ଏମିତି ଆଉ କୌଣସି ସ୍ଥାନର ନାମକରଣ ପଛର କାହାଣୀ ଜାଣିବାକୁ ଚାହୁଁଛନ୍ତି କି? ଆମକୁ ନିଶ୍ଚିନ୍ତ କମେଣ୍ଟସ୍ କରନ୍ତୁ।